ଉଠାହାତ କରାହେଉଛି। ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ପ୍ରତିଭା, ସେମାନେ ସବୁ ଷ୍ଟଲ ଜରିଆରେ ଦେଖାନ୍ତି। ଯଦି ମିଡ଼ିଆ ନଯିବେ ତାକୁ ଦେଖେଇବ କିଏ? ଏଗୁଡ଼ା ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ଖାଲି ତୁମରି କ୍ୟାମେରା, ତୁମରି ଫଟୋ ଦେବ ବାହାରିବ ସବୁ ପେପରରେ, ସବୁ ନ୍ୟୁଜରେ। ଏ ଗରିବ ପ୍ରତିଭାମାନଙ୍କର ବାହାରିବନି, ଯେଉଁମାନେ ତିଆରି କରିଛନ୍ତି। ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ବିଧାୟକ ଦଳ ବୈଠକ କଂଗ୍ରେସରେ ବସିଥିଲା, କ'ଣ ନିଷ୍ପତ୍ତି ନିଆଗଲା? ବୟକଟ କରିବୁ, ରାଜ୍ୟପାଳ ଅଭିଭାଷଣ, ଆଇନ ଶୃଙ୍ଖଳାକୁ ପ୍ରଥମେ ଧରିବୁ। ନବଦାସ ହତ୍ୟା, ଡେଲି ମର୍ଡ଼ର, ଚୋରି ଡକାୟତ, ଡେଲି ବ୍ରାଉନ ସୁଗର, ତୃତୀୟରେ ଧରିବୁ ଆମେ ବେକାର ସମସ୍ୟା, ଚତୁର୍ଥରେ ଧରିବୁ ଚାଷୀ କୂଳ ହତାଶ। ଏ ଅପାରଗ ସରକାର, ତେଣୁ ଏଇସବୁ ବିଷୟ ଚର୍ଚ୍ଚା କରିବା ପାଇଁ ଆଜି ହାଉସ ବନ୍ଦ, ଆଜି ବୟକଟ କଲୁ ଆମେମାନେ।